ଡିୟର୍ସ, ଆଜିର ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଫ୍ରିଲାନ୍ସିଂର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ। ଆଉ ସେ ପ୍ରଶ୍ନଟି ହେଲା, ଫ୍ରିଲାନ୍ସିଂ କ'ଣ କରେ ଏବଂ ତା'ର ପ୍ରକୃତି କ'ଣ। ଏହି ପ୍ରଶ୍ନର ଉତ୍ତର ଦେବାକୁ ଯାଇ କୁହାଯାଇପାରିବ ଯେ ମୁଖ୍ୟତଃ ଫ୍ରିଲାନ୍ସିଂ ଯେଉଁ କାମ କରେ ସେଗୁଡ଼ିକ ହେଲା, ସୀମିତତାକୁ ଶେଷ କରି ବ୍ୟକ୍ତିକୁ ବ୍ୟାପକତା ପ୍ରଦାନ କରିଦେବ। ଦ୍ୱିତୀୟରେ ହେଲା, କାର୍ଯ୍ୟର ଗୁଣବତ୍ତା, ମାନ, ଅର୍ଥ, ମୂଲ୍ୟକୁ ବୃଦ୍ଧି କରି ବିକଶିତ କରି ଉଚ୍ଚ ଗୁଣବତ୍ତା, ମୂଲ୍ୟ, ଅର୍ଥଯୁକ୍ତ ପ୍ରଦାନ କରେ। ତୃତୀୟ ହେଲା, ଅସୀମିତ ସୁବିଧା ସୁଯୋଗ ସୃଷ୍ଟି କରି ପ୍ରଦାନ କରିଥାଏ। ଚତୁର୍ଥ ହେଲା, ବହୁମୁଖୀ ବିକଳ୍ପ ସୃଷ୍ଟି କରିଥାଏ। ପଞ୍ଚମରେ ହେଲା, ଅପରିଚିତ, ଅଜ୍ଞାତ, ଦୂର ଆଦି ଶେଷ କରି ପରିଚୟ ଜ୍ଞାତ ସମ୍ପର୍କ ସୃଷ୍ଟି କରି ନିକଟତର ଆଣେ। ଷଷ୍ଠରେ ହେଲା, ବିଶ୍ୱ ଏକ ପରିବାରଟି। ଏହି ଯୁକ୍ତିକୁ ସଫଳ, ସାର୍ଥକ ପ୍ରମାଣିତ କରେ। ସପ୍ତମରେ ହେଲା, କାର୍ଯ୍ୟକୁ ଡିଜିଟାଲ ରୂପ ପ୍ରଦାନ କରେ। ଆଠରେ ହେଲା, କାର୍ଯ୍ୟକୁ ସହଜ, ସରଳ, ସଠିକ୍, ସଫଳ, ସମ୍ଭବ, ପ୍ରାମାଣିକ ପ୍ରଦାନ କରେ। ନଅ ହେଲା, ବ୍ୟକ୍ତିଗତ ସ୍ତର ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ବିଶ୍ୱ ସ୍ତରରେ ବହୁମୁଖୀ ସୁବିଧା ସୁଯୋଗ, ଅସୀମିତ ସୁବିଧା ସୁଯୋଗ ବିକଳ୍ପ ପ୍ରଦାନ କରିଥାଏ। ଦଶରେ ହେଲା, ସର୍ବାଧିକ, ସର୍ବୋଚ୍ଚ, ଉଚ୍ଚସ୍ତରୀୟ କାର୍ଯ୍ୟ ସମ୍ପାଦନ ଲାଗି ଆବଶ୍ୟକ ହେଉଥିବା ଦାୟିତ୍ୱ, କର୍ତ୍ତବ୍ୟ ସୃଷ୍ଟି କରିଥାଏ। ଏଗାର ହେଲା, ଫ୍ରିଲାନ୍ସିଂ କେବଳ ଉଚ୍ଚସ୍ତରୀୟ କାର୍ଯ୍ୟ ସମ୍ପାଦନ ଲାଗି ଦାୟିତ୍ୱ, କର୍ତ୍ତବ୍ୟ ସୃଷ୍ଟି କରେ ତାହା ନୁହେଁ, ଏହା ସହ ବ୍ୟକ୍ତିର ସର୍ବାଧିକ, ସର୍ବୋଚ୍ଚ କ୍ଷମତା, ଅଧିକାର ଆଦିକୁ ଏକ ଦିଗ୍ଦର୍ଶନ ପ୍ରଦାନ କରି ନିୟନ୍ତ୍ରଣ ପରିଚାଳନା କରିବା ସହ ତା'ର ସଠିକ୍ ସଫଳ ବିନିଯୋଗ କରାଇଥାଏ। ଆମେ ଏହି ଭିଡ଼ିଓ କଣ୍ଟେଣ୍ଟ ସିରିଜରେ ପୂର୍ବରୁ ଆଲୋଚିତ ଭିଡ଼ିଓ କଣ୍ଟେଣ୍ଟ ଗୁଡ଼ିକ ଦେଖିବା, ତେବେ ନିଶ୍ଚୟ ବୁଝିପାରିବା କିପରି ଏବଂ କେମିତି ଫ୍ରିଲାନ୍ସିଂ ତା'ର କାର୍ଯ୍ୟ କରେ, ତା'ର ପ୍ରକୃତି କିପରି ଆଦି ସହଜରେ ବୁଝିପାରିବା। ତଥାପି ଫ୍ରିଲାନ୍ସିଂ ତା'ର କାର୍ଯ୍ୟ କିପରି କରେ ସେ ବିଷୟରେ ଆଲୋଚନା କରିବା ଏହି ଭିଡ଼ିଓ କଣ୍ଟେଣ୍ଟର ମୁଖ୍ୟ ବିଷୟବସ୍ତୁ। ତେଣୁ ଆମେ ଆଲୋଚନାକୁ ଆଗକୁ ନେବାକୁ ଯାଇ କୁହାଯାଇପାରିବ ଯେ ଫ୍ରିଲାନ୍ସିଂ କ୍ଷେତ୍ରରେ ଆମେ ବ୍ୟକ୍ତି ଇଣ୍ଟରନେଟ୍ ମାଧ୍ୟମରେ ଡିଜିଟାଲ ଉପକରଣ ଏବଂ ଡିଜି ସ୍କିଲ୍କୁ ଉପଯୋଗ କରି ନିଜର ସ୍କିଲ୍, ପ୍ରାକ୍ଟିସ୍, ସ୍କିଲ୍, ଏକ୍ସପିରିଏନ୍ସ, ସର୍ଭିସ୍ ଅଫର୍ ପ୍ରଦାନ କରି କ୍ଲାଏଣ୍ଟର ଆବଶ୍ୟକତା, ଅଭାବ, ସମସ୍ୟା ଆଦି ସମାଧାନ ବା ପୂରଣ ପ୍ରତିକାର କରି ନିଜ ଲାଗି ରୋଜଗାର ସୃଷ୍ଟି କରିବାକୁ ଚେଷ୍ଟା କରିଥାଉ। ପୁଣି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆମର କ୍ଲାଏଣ୍ଟ, ଆମର ଅପହଞ୍ଚ ବହୁ ଦୂରରେ ରହିଥାନ୍ତି। ତେଣୁ ଏହି ପରିସ୍ଥିତିରେ ଆମକୁ ସଠିକ୍ ଭାବରେ କ୍ଲାଏଣ୍ଟଙ୍କ ସହ ଯୋଗାଯୋଗ କରି ଇନଫର୍ମେସନ୍ ଲାଭ କରି ତାଙ୍କୁ ବୁଝିବା, ତାଙ୍କର ଆବଶ୍ୟକତା, ଅଭାବ, ସମସ୍ୟା ଆଦିକୁ ସଠିକ୍ ଭାବରେ ବୁଝିବାକୁ ପଡ଼ିଥାଏ। ଏହା ଆମ ଲାଗି ଏକ ଆହ୍ୱାନ ସୃଷ୍ଟି କରିଥାଏ। ଆଉ ଏହି ଆହ୍ୱାନକୁ ସମ୍ମୁଖୀନ ହେବା ଲାଗି ଆମେ ଏଇଭଳି ସୁବିଧା ସୁଯୋଗ ଉପରେ ନିର୍ଭର କରିବାକୁ ପଡ଼ିଥାଏ ଯେ ଯେଉଁଥିରୁ ଆମେ ଏହି ସମସ୍ୟାର ସମାଧାନ କରିପାରିବା, ପ୍ରତିବନ୍ଧକ ଆଦିର ପ୍ରତିକାର କରିପାରିବା। ଏଥିପାଇଁ ଆମେ ବ୍ୟକ୍ତି ହିସାବରେ ଆମର ବ୍ୟକ୍ତିଗତ ସୀମିତତାଠାରୁ ବାହାରେ ଆସିବାକୁ ପଡ଼ିଥାଏ ଏବଂ ବିଶ୍ୱସ୍ତରୀୟ ବ୍ୟାପକତା ଆଡ଼କୁ ଗତି କରିବାର ପ୍ରୟୋଜନ ରହିଥାଏ। ଆଉ ଏହି ଆମର ଆବଶ୍ୟକତା ପ୍ରୟୋଜନକୁ ଫ୍ରିଲାନ୍ସିଂ ପୂରଣ କରିଥାଏ। ତାପରେ ଦେଖିବା, କାର୍ଯ୍ୟର ଗୁଣବତ୍ତା, ମାନ, ଅର୍ଥ, ମୂଲ୍ୟକୁ ବୃଦ୍ଧି କରି ବିକଶିତ କରି ଉଚ୍ଚ ଗୁଣବତ୍ତା, ମୂଲ୍ୟ, ଅର୍ଥଯୁକ୍ତ ପ୍ରଦାନ କରେ ଫ୍ରିଲାନ୍ସିଂ। ଫ୍ରିଲାନ୍ସିଂ ହେଉଛି ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ଷେତ୍ର ଅଟେ। ଏଠାରେ କାମ କରି ସଫଳ ହେବା ଲାଗି ଏକ ଆନ୍ତର୍ଜାତିକ ପ୍ରତିଯୋଗିତାର ସମ୍ମୁଖୀନ ହୋଇଥାଉ। ଏହି କ୍ଷେତ୍ରରେ ବିଶ୍ୱ କୋଣ ଅନୁକୋଣରେ ବସବାସ କରୁଥିବା ଫ୍ରିଲାନ୍ସର ଆମ ସହ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି। ସେମାନେ ନିଜ ନିଜ ଭିତରେ ଉଚ୍ଚ ଗୁଣବତ୍ତା, ଅର୍ଥ, ମୂଲ୍ୟଯୁକ୍ତ, ଅନୁଭବ, ଦକ୍ଷ, କୁଶଳୀ ହୋଇଥାନ୍ତି। ଫଳସ୍ୱରୂପ ଏଠାରେ କ୍ଲାଏଣ୍ଟ
एक उच्चमानर उच्च गुणवत्ता मूल्य अर्थयुक्त कार्य सेवा उपभोग करिथंती। तृतीय देखिबा फ्रीलांसिंग मुक्त एवं व्यापक कार्यक्षेत्र एठारे जे केही जे कोनोसी समय रे जोग दे पारिबा सह प्रस्थान करि पारे। एठारे कहा पई कोनोसी प्रकार कटकणा नीति नियम प्रतिबंधक नाही, फलरे फ्रीलांसिंग एक तीव्र प्रतियोगिता सृष्टि हुए। आई तीव्र प्रतियोगिता ही अनेक सुविधा सुजोग सृष्टिर कारण होते। जोठारे जिते अधिक प्रतियोगिता सृष्टि हुए सेठारे सेते परिमाण रे सुविधा सुजोग सफलता सृष्टि हुए। सेतिपाई फ्रीलांसिंग क्षेत्र में असीमित सुविधा सुजोग सफलता सृष्टि हुए। फ्रीलांसिंग विश्वर समस्त लगी हुई थाए, तेणु एठारे प्रवेश करी काम करथवा समस्त व्यक्ति समान नहंती। सेमानकर विचार चिंता इच्छा विश्वास आग्रह मनोजोग रुचि अभाव आवश्यकता चाहिदा समस्या समान नुहे, अलग अलग हुई थाए। तेणु समस्ते अलग अलग सुविधा सुजोग सफलता आवश्यकता चाहिदा अनुभव करथंती। फलरे एही कारण जो फ्रीलांसिंग क्षेत्र में बहुमुखी विकल्प सुविधा सुजोग सृष्टि होता है। तापर देखिबा फ्रीलांसिंग किपर अपरिचित अज्ञात दूर करी शेष करी परिचय ज्ञात संपर्क सृष्टि करिथे एवं निकटतर को आने। फ्रीलांसिंग रो अर्थ होची समग्र विश्व रे भ्रमण करी निजर स्किल सर्विस ऑफर करी सेवा प्रदान करी निज पे रोजगार सृष्टि करिबा एवं अन्य पक्षी निजर अभाव असुविधा आवश्यकता चाहिदा पूरण करिबा लागि समस्या समाधान करिबा लागि प्रतिबंधकर प्रतिकार करिबा लागि समग्र विश्व रे भ्रमण करी एथि लागि आवश्यक दक्ष योग्य सफल फ्रीलांसर को खोजिबा एवं तांको माध्यम रे निजर आवश्यकता अभाव चाहिदा आदि पूरण करिबा समस्या समाधान करिबा प्रतिबंधकर प्रतिकार करिबा फलरे यहार परिणाम स्वरूप आम लगे विश्व आउ अपरिचित अज्ञात हो रहे नहीं, निज निज भितर नुआ संपर्क सृष्टि हो जाए एवं यही परिचय नुआ संपर्क को आमे आम निकटरे पाऊ। विश्व एक परिवार अटे, यही युक्ति को सफल सार्थक प्रमाणित करे फ्रीलांसिंग। विश्व एक परिवार अटे, आमे विश्व रे भ्रमण करू बसवास करू कार्य संपादन करू, फलरे आम भितर थिबा आंचलिकता सीमितता दूरता दुर्बलता पर आपणार भाव शत्रुता देश ईर्षा मान अभिमान आदिर स्थान आवश्यकता कि ए सबुर मूल्य अर्थ आम मानक लागि किछि रहे नहीं। एहार अर्थ आपण निज पाखरे अन्य मानक पछरे आमे निज को पाई थाउ, फल समग्र विश्व रे कहार समस्या आवश्यकता चाहिदा अभाव असुविधा प्रतिबंधक आदि आउ समस्या प्रतिबंधक आवश्यकता चाहिदा अभाव असुविधा होइ रहे नहीं। यहार अर्थ हेउची आमे एक परिवारवासी, अन्य अर्थरे आमे एक विश्व परिवारवासी अटु। कार्य को डिजिटल रूप प्रदान करे फ्रीलांसिंग। फ्रीलांसिंग कहिले आमे जे केही हेउ ए कथा को बुझिबा को असुविधा होइ न थाय जे डिजिटल उपकरण रो विनियोग करी निज पई रोजगार सृष्टि करिबा सह अन्य मानकर आवश्यकता चाहिदा अभाव असुविधा पूरण करिबा एवं समस्यार समाधान करिबा को बुझी थाउ। आमे निजे निजर प्रोफेशनल करियर को संपूर्ण भावे डिजिटल रूप देबा को चेष्टा करू एवं एथि लागि आवश्यक हेउथबा सुविधा सुजोग आदि उपलब्धि कराइबा फ्रीलांसिंग रो गुरुत्वपूर्ण भूमिका निर्वाह करिथै। कार्य को सहज सरल सठिक सफल संभव प्रामाणिक प्रदान करे फ्रीलांसिंग। काम को किपर सुविधा रे कम समय रे सठिक भाव रे सफल भाव रे सहज एवं सरल रे
ସମ୍ଭବ ହୋଇପାରିବ। ସେଭଳି ଇଚ୍ଛା ଆମେ ଏକ ଦକ୍ଷ ଯୋଗ୍ୟ କୁଶଳୀ ଅନୁଭବୀ କର୍ମଜୀବୀ ହିସାବରେ ଏବଂ ଜଣେ ସେବାପ୍ରାପ୍ତ କରି ନିଜର ଅଭାବ ଆବଶ୍ୟକତା ଚାହିଦା ପୂରଣ କରିବାକୁ ଚାହୁଁଥିବା ସମସ୍ୟା ପ୍ରତିବନ୍ଧକର ପ୍ରତିକାର ସମାଧାନ କରିବାକୁ ଚାହୁଁଥିବା କ୍ଲାଏଣ୍ଟ ହିସାବରେ ଆମ ସମସ୍ତଙ୍କର ଅଛି। ତେଣୁ ମାନବିକ ପ୍ରାଥମିକ ଆବଶ୍ୟକତା ଚାହିଦା ଇଚ୍ଛା ଆଦି ପୂରଣ କରିବା ଫ୍ରିଲାନ୍ସିଂ ଭଳି ଆଧୁନିକ ସୁବିଧା ସୁଯୋଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ କର୍ତ୍ତବ୍ୟ ରହିବା ସ୍ୱାଭାବିକ ଅଟେ। ବ୍ୟକ୍ତିଗତ ସ୍ତର ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ବିଶ୍ୱ ସ୍ତରରେ ବହୁମୁଖୀ ଅସୀମିତ ସୁବିଧା ସୁଯୋଗ ବିକଳ୍ପ ପ୍ରଦାନ କରିଥାଏ ଫ୍ରିଲାନ୍ସିଂ। ସମଗ୍ର ଫ୍ରିଲାନ୍ସିଂ କ୍ଷେତ୍ରରେ ବା ଫ୍ରିଲାନ୍ସିଂର ଉଦ୍ଦେଶ୍ୟକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମ ଉଦ୍ଦେଶ୍ୟଟି ହେଲା ନିଜ ଲାଗି ରୋଜଗାର ସୃଷ୍ଟି କରିବା ଏବଂ ଅନ୍ୟଟି ହେଲା ଅନ୍ୟମାନଙ୍କ ଲାଗି ସେମାନଙ୍କର ଆବଶ୍ୟକତା ଚାହିଦା ସମସ୍ୟା ଅଭାବ ପୂରଣ କରିବା। ଅନ୍ୟ ଅର୍ଥରେ ଫ୍ରିଲାନ୍ସିଂ କୌଣସି ବ୍ୟକ୍ତି ଗୋଷ୍ଠୀର ଲାଗି ନୁହେଁ, ପ୍ରତ୍ୟେକଙ୍କ ଲାଗି, ପ୍ରତ୍ୟେକ ସ୍ତର ଲାଗି, ଏପରିକି ସମ୍ପୂର୍ଣ୍ଣ ସମସ୍ତଙ୍କର ଲାଗି ଅଟେ। ଏଥିରେ ଯଦି ଲାଭ ହୁଏ ବା ସଫଳ ମିଳେ ତାହା ସମସ୍ତଙ୍କର ହୋଇଥାଏ। ସେ ଯାହା ହେଉ, ଫ୍ରିଲାନ୍ସିଂର କାର୍ଯ୍ୟ ଏବଂ ତା'ର ପ୍ରକୃତି ବିଷୟରେ ଆମେ ଆଲୋଚନା କରିପାରିବା ଏବଂ ଆଶା କରିବି କି ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯାଇଥିବା ସମସ୍ତ ବିଷୟକୁ ବୁଝିବା ଲାଗି ସହଜ ହୋଇପାରିଥିବ, ଏହା ତୁମ ଲାଗି ଶିକ୍ଷଣୀୟ ହୋଇପାରିଥିବ, ଇନଫର୍ମେସନ୍ ପ୍ରଦାନ କରିଥିବ। ଯଦି ଏହା ଇନଫର୍ମେସନ୍ ଲାଗେ, ୟୁଜ୍ଫୁଲ୍ ଲାଗେ, ଶିକ୍ଷଣୀୟ ଲାଗେ, ତେବେ ଏ ବିଷୟରେ ଅଧିକ କିଛି ଜାଣିବା ଲାଗି ମୋର ଗୁଗୁଲ୍ କ୍ଲାସରୁମ୍ରେ ଯୋଗ ଦେଇପାରିବେ, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ସେଠାରୁ ଯାଇ ଯୋଗ ଦେଇପାରିବେ। ଆମେ ଏହି ଭିଡ଼ିଓ କଣ୍ଟେଣ୍ଟ ସିରିଜ୍ର ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଫ୍ରିଲାନ୍ସିଂର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଆଲୋଚନା କରିବା, ସେଥିଲାଗି ଏହି ଭିଡ଼ିଓ କଣ୍ଟେଣ୍ଟକୁ କ୍ଲୋଜ୍ କରୁଛି।